ମାଡ଼ି ଆସୁଛି ସମୁଦ୍ର ଓ ନଦୀ ଜୁଆର, ଗାଁରେ ପଶୁଛି ପାଣି, ଏକର ଏକର ଜମିରେ ନଷ୍ଟ ହେଉଛି ଧାନ ଚାଷ। ଭୟଭୀତ ଅବସ୍ଥାରେ ପୁରୀ ଅସ୍ତରଙ୍ଗ ବ୍ଲକର ତଣ୍ଡାହାର ଓ ଛେନୁହର ଗ୍ରାମବାସୀ। ପୂର୍ବରୁ ବାତ୍ୟା ସମୟରେ ଦୁଇ ଦୁଇ ଥର ଏହି ଗାଁରେ ସମୁଦ୍ର ଜୁଆର ପଶିଛି। ପୂର୍ଣ୍ଣିମା ସମୟରେ ଜୁଆର ଯୋଗୁଁ ନଦୀ ଜଳ ନିଷ୍କାସିତ ହୋଇନପାରି ବାରମ୍ବାର ନଦୀ ବନ୍ଧ ଭାଙ୍ଗୁଛି। ତେବେ ପ୍ରଶାସନ ପକ୍ଷରୁ ଗାଁର ସୁରକ୍ଷା ନେଇ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏବେ ନିଜେ ନିଜ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ନଦୀ ବନ୍ଧରେ ପ୍ରାୟ 5000 ଚାରା ଲଗାଇଛନ୍ତି ଦୁଇଟି ଗାଁର 300 ପରିବାର। ଗଛ ଆମ ଗାଁ ଗଣ୍ଡା ସବୁ ତ ଭାସିଗଲା, ଦରିଆ ଖାଇ ଆସିଲା, କୂଳ ଖାଇ ଆସିଲା। ଗଛ ବୃଛ ସରକାର କିଛି ସାହାଯ୍ୟ କଲେନି, ଆଉ ଯେତେ ଆମେ ଆପତ୍ତି କଲୁ ବି ଆମକୁ ଖାତିରି ତଳେ ନାହିଁ। ଆମେ ତ ମୂଲ ମଜୁରିଆ ଲୋକ, ଆମ କଥା ଏବେ କିଏ ଖାତିରି କରିବ? ତେଣୁକରି ଜଣେ ପୁରୀରେ ଥିଲେ ସେ ଶରଦ ଜେନା, ସିଏ ତାର ବହୁତ ଆମ ଆକୁଳ ବିକଳ ନ ଦେଖି ସିଏ 3 ବର୍ଷ ହେଲା ଗଛ ଲଗେଇବାକୁ ଯେତେ ଚେଷ୍ଟା କରୁଛି। ଆର ବର୍ଷ 2000 ଗଛ ଲାଗିଥିଲା ଯେ, ସେ ଲୁଣପାଣିରେ କିଛିଟା ମରିଛି, ଆଉ କିଛିଟା ଅଛି। ଏ ବର୍ଷ ବି 3-4 ହଜାର ଗଛ ଆଣିକିରି ଦେଉଛନ୍ତି ଆମକୁ। ଆମେ ସେପଟେ ଖୁଞ୍ଚା ଲଗେଇବାରେ ଅଛୁ, ଏପଟେ ରାସ୍ତାଘାଟ କେମିତି ଆମର ରହିବ, ଗାଁଟା ଲୁଣପାଣି ନ ପଶିବ, ତେଣୁକରି ସେଇ ଗଛ ଆମେ 200 ଲୋକ ଆସିକିରି ଏଠି ଲଗାଉଛୁ। କେବେ ବାତ୍ୟା ବନ୍ୟା ପାଇଁ କି ଆମେ ପୁରା ଭୟଭୀତ ଅବସ୍ଥାରେ ଅଛୁ। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଯେଉଁ ଜଙ୍ଗଲ ଡିପାର୍ଟମେଣ୍ଟ ଅଛି, ସିଏ କୌଣସି ପ୍ରକାର ଗଛ ଲଗେଇବା ପାଇଁ କି ଚାହୁଁନି, କାହିଁକି ସିଏ କହିଲେ ବି ସେ କହୁଛି କି ସେଠି ଗଛ ହବନି। ଆମେ ଗାଁର ସୁରକ୍ଷା ପାଇଁକି ଏ ଗଛ ଲଗାଉଛୁ ବନ୍ଧ ଦେହରେ ବା ସମୁଦ୍ର କୂଳରେ। ନଦୀବନ୍ଧ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଖର୍ଚ୍ଚ ହେଉଛି 100,000,000 ଟଙ୍କା, ହେଲେ ସବୁ ଟଙ୍କା ବାଟମାରଣ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ବନ୍ଧ ସୁରକ୍ଷା ପାଇଁ ବନ ବିଭାଗ ସହ ମିଶି କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ବିଗତ ଦିନମାନଙ୍କରେ ମଧ୍ୟ ସେଠି ବୃକ୍ଷରୋପଣ ହେଇଛି। ଆପଣ ଯେଉଁ ଇସ୍ୟୁଟା କଥା କହୁଛନ୍ତି ସେଟା ଗୋଟିଏ ଦିନର ଇସ୍ୟୁ ନୁହେଁ, ଦୀର୍ଘ 20-30 ବର୍ଷ ତଳୁ ସେ ଜିନିଷଟା ହେଉଛି। ଯେହେତୁ ସମୁଦ୍ର କୂଳ ଉପକୂଳବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ, ସେଗୁଡ଼ିକ ସମୁଦ୍ର କୂଳ ଲଙ୍ଘି ଯେତେବେଳେ ପାଣି ଆସୁଛି ସେମାନେ ସ୍ଥାନାନ୍ତରିତ ହେଇଛନ୍ତି, କିନ୍ତୁ ତାପରେ ବି ସେଠି ବାତ୍ୟା ଆଶ୍ରୟ ହେଇଛି, ସ୍କୁଲ ଅଛି, ତାଙ୍କର ଯେଉଁ ଜମି ଜମା ଯେଉଁଟା ଲୁଣା ପାଣି ମାଡ଼ି ଯାଉଛି ତା ପାଇଁ ବୃକ୍ଷରୋପଣ କରାଯାଇଥିଲା, ସେଠି କିଆ ଗଛ ଲଗାଯାଇଥିଲା। କିନ୍ତୁ ଆଗାମୀ ଦିନରେ ମଧ୍ୟ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ସେଟା ଆଲୋଚନା କରୁଛୁ କିଭଳି, ଏବଂ ରେଞ୍ଜରଙ୍କ ସହିତ ଯାହା ପଦକ୍ଷେପ ଆମେ ନେଇପାରିବୁ ନିଶ୍ଚିତ ଆମେ ନେବୁ। କାରଣ ଏଇ ଗାଁଟା ଯଦି ଆମେ ସୁରକ୍ଷା ନଦେବୁ, ଏଇଟା ହେଉଛି ପୁରୀ ଜିଲ୍ଲାରୁ ଆରମ୍ଭ ହେବ, ମାନେ ଅବକ୍ଷୟର ଆରମ୍ଭ ତ ହେଇସାରିଛି ଛେଣୁଆରୁ, ତଣ୍ଡାରୁ ଯଦି ଅବକ୍ଷୟର ଆରମ୍ଭ ପୁଣି ହେଲା, ତାହେଲେ ପୁରୀ ଜିଲ୍ଲାର ବହୁତ ଗ୍ରାମ ଗୁଡ଼ାକ ସମୁଦ୍ରରେ ଲୀନ ହେଇଯିବ। ତେଣୁକରି ଆମେ ଏଇ ଗାଁର କେମିତି ସୁରକ୍ଷା ହେବ, ସେଥିପାଇଁ ଆମେ ଏଠି ଗୋଟେ ଗଛ ଲଗେଇବାର ପ୍ରୟାସ ରଖିଛୁ, ଏବଂ ଗାଁ ଲୋକମାନଙ୍କର ଯେଉଁ ୟୁନିଟ୍ ଅଛି ଆମକୁ ସେଇଟା ବହୁତ ଖୁସି ଲାଗୁଛି ଯେ ସମସ୍ତେ ଆଜି ଦେଖନ୍ତୁ 300-400 ଲୋକ ଆସି ଏକ ଜାଗାରେ ଗଛ ଲଗେଇଲେ, ଯେଉଁଟାକି ଅନେକ ଗୁଡ଼ିଏ ଗାଁ ଅଛି ଯେଉଁଠି ଲୋକଙ୍କର ୟୁନିଟ୍ ନଥାଏ, ସେଠି ସରକାର ଗଛ ଲଗାନ୍ତି, କିନ୍ତୁ ଏଠି ଗାଁର ୟୁନିଟ୍ ଥାଇକି ସରକାର ଏଠି ଦୃଷ୍ଟି ଦେଉନାହାନ୍ତି, ଏଇଟା ଗୋଟେ ଦୁଃଖର ବିଷୟ। ତେଣୁକରି ଆମେ ଚିନ୍ତା କରୁଛୁ କିଭଳି ଭାବରେ ଏ ଗାଁ ଲୋକଙ୍କ ସହିତ ମିଶି ବା ଗାଁ ଲୋକମାନଙ୍କ ଆଶୀର୍ବାଦରେ କେମିତି ମାନେ ଗୋଟେ ଜଙ୍ଗଲଟି ତିଆରି ହେବ, କୃତ୍ରିମ ଜଙ୍ଗଲଟି ତିଆରି ହେବ, ଏବଂ ଏ ଗାଁଟି ସମୁଦ୍ର କବଳରୁ ରକ୍ଷା ପାଇବ। ଫନି ବାତ୍ୟାରେ ଅନେକ ଗଛ ଭାଙ୍ଗି ଯାଇଥିବା ବେଳେ ଗାଁର ସୁରକ୍ଷା ପାଇଁ ନଦୀବନ୍ଧ କାମ ଓ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି। ପୁରୀ କାକଟପୁରରୁ ଆଦିତ୍ୟ ରାଉତ, ଅର୍ଗସ୍ ନ୍ୟୁଜ୍।